ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆଜି ଟିକେ ସୁଲୋଚନା ମ୍ୟାଡ଼ାମଙ୍କ ବିଷୟରେ କଥା ହେବା ପାଇଁ ଆସିଛି। ସେ ଏବେ ଏବେ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ବାଇଟ୍ ଦେଇଛନ୍ତି ଯେ କି ବାଂଲାଦେଶୀ ଗୁଡ଼ାକ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ, ତାଙ୍କ ପାଇଁ ଆଧାର card, voter card, ration card ସବୁ କିଛି କରିଦେଇକି ତାଙ୍କୁ ଭାରତୀୟର ସିଟିଜେନସିପ୍ ବି ଦେଇକି ତାଙ୍କୁ ଓଡ଼ିଶାର ମୂଳ ବାସିନ୍ଦା କରିସାରିଛନ୍ତି। ସେ ବି ଆଜି ନୁହଁ କି କାଲି ନୁହଁ, ବର୍ଷ ବର୍ଷ ଧରିକି। ଆଉ ଏକଥା ବି ଦାବି ରଖୁଛନ୍ତି ଯେ କି ତାଙ୍କୁ କୌଣସି ପ୍ରକାର ରାଜ୍ୟ ଭିତରୁ ବାହାର କରିହେବ ନାହିଁ, କାରଣ ସେମାନେ ଆମ ଭାଇ ବନ୍ଧୁ କୁଟୁମ୍ବ ଭଳିଆ। ତମର ଯଦି ଭାଇ ବନ୍ଧୁ କୁଟୁମ୍ବ ସେମାନେ, ତାହେଲେ ତମେ ତାଙ୍କୁ ନେଇକି ତମ ଘର ଭିତରେ ରଖ, କାରଣ ଓଡ଼ିଶା ତମ ପୈତୃକ ସମ୍ପତ୍ତି ନୁହଁ କି ତମେ ତମ ବାପ ଘରୁ ଓଡ଼ିଶାକୁ ଯୌତୁକ ହିସାବରେ ଆଣିନଥିଲ। ପ୍ରଥମ। ଦ୍ୱିତୀୟ କଥା, ସେମାନେ ଓଡ଼ିଶା ଭିତରକୁ ପଶିଲେ କେମିତି, ତାଙ୍କୁ ପୁରେଇଲା କିଏ, ତାଙ୍କର ଏ କାଗଜପତ୍ର ହେଲା କେମିତି? ତୃତୀୟ, ଆପଣମାନେ ଥରେ ବିଚାର କରନ୍ତୁ, ଆମ ରାଜ୍ୟର ଲକ୍ଷ ଲକ୍ଷ ଯୁବକ ବେକାରୀ ସମସ୍ୟାରେ ଜର୍ଜରିତ ହେଇକି ବାହାର ରାଜ୍ୟରେ ବା ଦେଶରେ ଯାଇକି ଦାଦନ ଖଟୁଛନ୍ତି, ନିଯୁକ୍ତି ନାହିଁ। ଆମ ରାଜ୍ୟର ଲକ୍ଷ ଲକ୍ଷ ଲୋକ ରାସନ କାର୍ଡ ନାହିଁ, ଦି ଓଳି ଖାଇବାକୁ ପାଉନାହାନ୍ତି, ଗରିବୀରେ ଜର୍ଜରିତ। ଆମ ରାଜ୍ୟରେ ଲକ୍ଷ ଲକ୍ଷ ଲୋକଙ୍କର ଉଦାହରଣ ଆସିବ ଯେଉଁମାନେ ଭୂମିହୀନ, ରହିବାକୁ ଜାଗା ନାହିଁ। କିନ୍ତୁ ଏମାନେ ବାଂଲାଦେଶ ପ୍ରେମ ଦେଖେଇକି ନିଜର ଭୋଟ ବ୍ୟାଙ୍କ ବଢ଼େଇବା ପାଇଁ ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ଓଡ଼ିଶା ଭିତରେ ପୂରେଇକି ତାଙ୍କର ଯାବତୀୟ ସରକାରୀ କାଗଜପତ୍ର କରେଇକି ସରକାରୀ ସୁବିଧା ଦେଉଛନ୍ତି, ଯାହା ତାଙ୍କ କଥାରୁ ସ୍ପଷ୍ଟ। କାହା ସ୍ୱାର୍ଥରେ? ଏଇଟା ତ ଓଡ଼ିଶା ସ୍ୱାର୍ଥରେ କଦାପି ନୁହଁ। କାରଣ ଓଡ଼ିଶାର ସ୍ୱାର୍ଥ ଯଦି ଆପଣ ଦେଖିଥାନ୍ତେ, ଯେଉଁ ବାଂଲାଦେଶ ପାକିସ୍ତାନ ସହିତ ମିଶିକି ଆମ ଭାରତକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭାରତ ଏଗେନଷ୍ଟରେ ଷଡ଼ଯନ୍ତ୍ର କରିଚାଲିଛନ୍ତି, ଆପଣଙ୍କର ଯଦି ରାଜ୍ୟ ପ୍ରତି ବା ଦେଶ ପ୍ରତି 1% ବି ଆପଣଙ୍କର ଦରଦ ଥାଆନ୍ତା, ତାହେଲେ ଆପଣ ଏମିତି ସରକାରୀ କଳକବଜାର ଫାଇଦା ନେଇକି ଏମିତି କାର୍ଯ୍ୟ କରିନଥାନ୍ତେ। ଏଇଟା ତ କଦାପି ଓଡ଼ିଶାର ସ୍ୱାର୍ଥରେ ନୁହଁ। ମୁଁ କହିବି ଏଇଟା ଓଡ଼ିଶା ସ୍ୱାର୍ଥରେ କଦାପି ନୁହଁ। ଆପଣଙ୍କୁ ଖରାପ ଲାଗିବା କଥା, ଆପଣ ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେଉଛନ୍ତି ଯେ କି ଆମେ ତାଙ୍କୁ କୌଣସି ପ୍ରକାର ବାହାର କରିପାରିବା ନାହିଁ, ସେ ଆମର ଭାଇ ବନ୍ଧୁ କୁଟୁମ୍ବ। ଆପଣଙ୍କୁ ଖରାପ ଲାଗିବା କଥା। ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭାରତୀୟଙ୍କୁ ଘୃଣା କରୁଛନ୍ତି, ଭାରତୀୟଙ୍କ ବିରୁଦ୍ଧରେ କିଛି ନା କିଛି ପ୍ରତ୍ୟେକ ଦିନ ଆପଣ ଦେଖିବାକୁ ପାଇବେ। କିନ୍ତୁ ଆପଣଙ୍କର ପ୍ରେମ ଗଦଗଦ ହେଉଛି, ଓଡ଼ିଶା ଭିତରେ ପୂରେଇକି ଯାତ୍ରା ଚଲେଇଛ। ମୁଁ ଓଡ଼ିଶା ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନିବେଦନ କରିବି, ଦୟାକରି ଏଥିରେ ସଂଶ୍ଳିଷ୍ଟ ଥିବା ପ୍ରତ୍ୟେକ ଲୋକଙ୍କୁ ତାଙ୍କର ରାସନ କାର୍ଡ ଠାରୁ ଆରମ୍ଭ କରିକି ଆଧାର କାର୍ଡ, ଭୋଟର ଆଇଡି କାର୍ଡ ସବୁଥିରେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ତାଙ୍କୁ ଇଏ କରିଛନ୍ତି, ସମସ୍ତଙ୍କୁ ଧରାଯାଉ, ସମସ୍ତଙ୍କୁ ଜେଲ ଭିତରେ ପୁରାଯାଉ। ଆଉ ଇଏ ବାଂଲାଦେଶୀଙ୍କର ତୁରନ୍ତ ଇଏ ସରକାରୀ କାଗଜପତ୍ର ସବୁ ଖାରଜ କରିକି ଗୋଇଠା ମାରିକି ଓଡ଼ିଶାରୁ ବିଦା କରାଯାଉ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିକି ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ତାକି ଇଏ ଯେଉଁ ବାଂଲାଦେଶୀ, ଇଏ ଯେଉଁ ସୁଲୋଚନା ମ୍ୟାଡ଼ାମ କହୁଛନ୍ତି ଯେ କି ଇଏ ବାଂଲାଦେଶୀଙ୍କୁ ରାସନ କାର୍ଡ, ଆଧାର କାର୍ଡ ସବୁ କିଛି କରେଇକି ତାଙ୍କୁ ଏଠି ଓଡ଼ିଶାର ମାନ୍ୟତା ଦେଇକି ଜମି ଜମା ଦେଇକି ତାଙ୍କୁ ରଖା ହେଇଛି, ତାକି ସୁଲୋଚନା ମ୍ୟାଡ଼ାମଙ୍କୁ ଧରିକି ତାଙ୍କୁ ଚିହ୍ନଟ କରେଇକି ସେଇ ସୁଲୋଚନା ମ୍ୟାଡ଼ାମ ଚିହ୍ନଟ କରେଇବ କୋଉମାନେ ବାଂଲାଦେଶୀ କୋଉଠି ଅଛନ୍ତି କ'ଣ ନାହିଁ, ଚିହ୍ନଟ କରେଇକି ତାଙ୍କୁ ତୁରନ୍ତ ଇଏ ଓଡ଼ିଶା ଭିତରୁ ବାହାର କରାଯାଉ। ଏଇଟା ଆଜ୍ଞା ମୋ ମନଗଢ଼ା କାହାଣୀ ନୁହଁ। ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଦେଖି ସେୟାର କରିଦେଉଛି, ଆପଣ ଏ ଭିଡ଼ିଓଟିକି ଦେଖନ୍ତୁ, ବୁଝନ୍ତୁ, ଆଉ ବହୁ ମାତ୍ରାରେ ସେୟାର କରିକି ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ତାକି ଇଏ ଯେତେ ବାଂଲାଦେଶୀ ଅଛନ୍ତି ସମସ୍ତେ ଓଡ଼ିଶା ରାଜ୍ୟରୁ ବିଦା ହେବା ଦରକାର। ଏଇଟା ସମସ୍ତଙ୍କର ସ୍ଲୋଗାନ ହେବା ଦରକାର। ଓଡ଼ିଶା ପ୍ରତି, ରାଜ୍ୟ ପ୍ରତି, ଦେଶ ପ୍ରତି ଭଲ ପାଇବା ସମସ୍ତଙ୍କର ରହିବା ଦରକାର। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।